ଫ୍ରେଣ୍ଡସ୍, ଏଇଟ୍ ପେ କମିଶନକୁ ନେଇ ଆସିଲା ବଡ଼ ଖବର। ଏଣିକି ଏପ୍ରିଲ 1ରୁ ବଢ଼ିକି ଆସିବ ଦରମା। ତେବେ ନୂଆ ବେତନ ଆୟୋଗକୁ ନେଇ ବଡ଼ ଅପଡେଟ୍ ଏବଂ ଡିଏର ଭୂମିକା କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଶ୍ରମିକ ସଂଗଠନ ଗୁଡ଼ିକ କ'ଣ ଦାବି କରିଛନ୍ତି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ଏଭଳି ଭାବେ ସର୍ବପ୍ରଥମେ ନୋଟିଫିକେସନ୍ ଜାଣିବା ପାଇଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ଫ୍ରେଣ୍ଡସ୍, ଅଷ୍ଟମ ବେତନ କମିଶନ କର୍ମଚାରୀ ଏବଂ ଅନ୍ୟାନ୍ୟ ଅଂଶୀଦାରଠାରୁ ପରାମର୍ଶ ଲୋଡ଼ିଛି। ଏହି ସମୟରେ କେନ୍ଦ୍ରୀୟ ସରକାର କର୍ମଚାରୀଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ନିରନ୍ତର ଆଲୋଚନାର ବିଷୟ ହୋଇ ରହିଛି। ତେବେ ପରବର୍ତ୍ତୀ ବେତନ ସମୀକ୍ଷା କ'ଣ ସପ୍ତମ ବେତନ କମିଶନ ଅପେକ୍ଷା ଅଧିକ ବେତନ ବୃଦ୍ଧି କରିବେ? ତେବେ କର୍ମଚାରୀ ସଂଗଠନଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଫିଡମେଣ୍ଟ ଫ୍ୟାକ୍ଟରକୁ ଦାବି କରିଥିବା ବେଳେ ବିଶେଷଜ୍ଞମାନେ କହିଛନ୍ତି ଯେ ଚୂଡ଼ାନ୍ତ ବୃଦ୍ଧି ମୁଖ୍ୟତଃ ଗୋଟିଏ ପ୍ରମୁଖ କାରଣ ଉପରେ ନିର୍ଭର କରେ, ସେ ହେଉଛି ମହଙ୍ଗା ଭତ୍ତା। ତେବେ ନୂଆ ବେତନ ଗଠନ କାର୍ଯ୍ୟକାରୀ ହେଲେ ମହଙ୍ଗା ଭତ୍ତା ସ୍ତର କ'ଣ ହେବ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଫିଡମେଣ୍ଟ ଫ୍ୟାକ୍ଟର କାହିଁକି ଗୁରୁତ୍ୱପୂର୍ଣ୍ଣ? ତେବେ ବେତନ କମିଶନ ଅଧୀନରେ ଦରମା ସମୀକ୍ଷା ନିର୍ଣ୍ଣୟ କରିଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଫିଡମେଣ୍ଟ ଫ୍ୟାକ୍ଟର। ଫିଡମେଣ୍ଟ ଫ୍ୟାକ୍ଟରର ହେଉଛି ମୁଖ୍ୟତଃ ସଂଶୋଧିତ ଦରମା ଗଣନା କରିବା ପାଇଁ ବିଦ୍ୟମାନ ମୌଳିକ ଦରମା ପ୍ରୟୋଗ କରାଯାଇଥିବା ଏକ ଗୁଣନକ। ତେବେ ସପ୍ତମ ବେତନ କମିଶନରେ ଫିଡମେଣ୍ଟ ଫ୍ୟାକ୍ଟର ଯେଉଁଟାକି 2.57 ସ୍ଥିର କରାଯାଇଥିଲା। ଉଦାହରଣ ସ୍ୱରୂପ, ପୂର୍ବ ସର୍ବନିମ୍ନ ମୌଳିକ ଦରମା ଯେଉଁଟାକି 7,000 ଥିଲା, ସେଥିରେ 2.7 ଗୁଣନ ପ୍ରୟୋଗ କରିବା ପରେ ଯେଉଁଟାକି ଲେଭେଲ୍ 1 ସରକାର କର୍ମଚାରୀ ପାଇଁ ସଂଶୋଧନ ନିର୍ଣ୍ଣୟ ଦରମା ଯେଉଁଟାକି 18,000 ସ୍ଥିର କରାଯାଉଥିଲା। ଉପର ସ୍ତରରେ ଯେଉଁଟା ବରିଷ୍ଠ ଅଧିକାରୀ ଦରମା ପ୍ରତି ମାସରେ ଯେଉଁଟାକି 2.5 ଲକ୍ଷରୁ ବୃଦ୍ଧି ପାଉଥିଲେ। ଆଗାମୀ ଅଷ୍ଟମ ବେତନ କମିଶନ ଅଧୀନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଗୁଣନ କ'ଣ ହେବ? ଦେଖନ୍ତୁ, ଡିଏର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ? ଫିଡମେଣ୍ଟ ଫ୍ୟାକ୍ଟର ନିର୍ଣ୍ଣୟ କରିବାରେ ଏକ ପ୍ରମୁଖ କାରଣ ହେଉଛି ନୂଆ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ହେବା ସମୟରେ ମହଙ୍ଗା ଭତ୍ତା, ଯେଉଁଟାକି ଡିଏର ଏକ ଲେଭେଲ, ସାଧାରଣତଃ ନୂଆ ଗୁଣନ ପ୍ରୟୋଗ କରିବା ପୂର୍ବରୁ ଯେଉଁଟା ସଂଗୃହୀତ ଡିଏ ମୂଳ ଦରମା ଯୋଡ଼ାଯାଇଥାଏ। ଏହି ଅତିରିକ୍ତ ଡିଏ ସଂଶୋଧନ ଦରମା ଗଠନ ଗୁଣନ ପାଇଁ ଯେଉଁଟାକି ଆଧାର ଗଠନ କରେ। ଦେଖନ୍ତୁ, ଉଦାହରଣ ସ୍ୱରୂପ, ଯଦି କାର୍ଯ୍ୟକାରୀ ସମୟରେ ଡିଏ ପ୍ରାୟ 60% ବୋଲି ଆକଳନ କରାଯାଏ, ତେବେ ଏହି ସଂଖ୍ୟା ନୂଆ ଫିଡମେଣ୍ଟ ଫ୍ୟାକ୍ଟର ନିର୍ଣ୍ଣୟ ପାଇଁ ଆରମ୍ଭ ଏବଂ ଯେଉଁଟାକି ପଏଣ୍ଟ ହୋଇଥାଏ। କାହିଁକି ନା ଅଷ୍ଟମ ବେତନ କମିଶନରେ ଗୁଣନ ଅତ୍ୟଧିକ ହୋଇପାରିବ ନାହିଁ। କର୍ମଚାରୀମାନଙ୍କୁ କ'ଣ ଫିଡମେଣ୍ଟ ଫ୍ୟାକ୍ଟର ଯେଉଁଟାକି ସନ୍ତୁଷ୍ଟ ହେବାକୁ ପଡ଼ିବ। ସବୁଠାରୁ ବଡ଼ କାରଣ ହେଉଛି ବର୍ତ୍ତମାନ ଡିଏ ଯେଉଁଟାକି ଲେଭେଲ। ଯେତେବେଳେ ଷଷ୍ଠ ବେତନ କମିଶନ ଶେଷ ହେଲା ଏବଂ ସପ୍ତମ ବେତନ କମିଶନ ଲାଗୁ ହେଲା, ଡିଏ ପ୍ରାୟ ଯେଉଁଟାକି 1 ଟୁ 5 ପରସେଣ୍ଟରେ ପହଞ୍ଚିଥିଲା। ଏହି ଉଚ୍ଚ ଡିଏର ଆଧାର କମିଶନକୁ ଅଧିକ ଯେଉଁଟା ପ୍ରଭାବଶାଳୀ ଭାବରେ ଦରମାର ଗୁଣନ ପୂର୍ଣ୍ଣାଙ୍ଗ କରିବାକୁ ଅନୁମତି ଦେଇଥିଲା। ଶ୍ରମିକ ସଂଗଠନ ଗୁଡ଼ିକ କ'ଣ ଦାବି କରିଛନ୍ତି? କର୍ମଚାରୀ ସଂଗଠନ ଗୁଡ଼ିକ ଅଷ୍ଟମ ବେତନ କମିଶନରେ ଯଥେଷ୍ଟ ଅଧିକ ଫିଡମେଣ୍ଟ ଫ୍ୟାକ୍ଟର ଦାବି କରିଛନ୍ତି, ଯେଉଁଟାକି ଫେଡେରେସନ୍ ଅଫ୍ ନ୍ୟାସନାଲ୍ ଯେଉଁଟା ପୋଷ୍ଟାଲ ଅର୍ଗାନାଇଜେସନ୍, ଯେଉଁଟାକି ଏଫ୍ ଏନ୍ ପି ଓ, ବିଭିନ୍ନ ସ୍ତରରେ ଦରମା ଅନୁମୋଦନ ଦୂର କରିବା ପାଇଁ ଯେଉଁଟାକି 3.0ରୁ 3.25 ପର୍ଯ୍ୟନ୍ତ ଏକ ବହୁସ୍ତରୀୟ ଫିଡମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ଦେଇଛି। ଦେଖନ୍ତୁ, ଅଷ୍ଟମ ବେତନ କେବେ ଲାଗୁ ହେବ? ସରକାର ଜାନୁଆରୀ 2025ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ, କିନ୍ତୁ ଏହାର କାର୍ଯ୍ୟାନ୍ୱୟନ ପାଇଁ ସମୟ ଲାଗିବ। ସାଧାରଣତଃ ପରାମର୍ଶ, ପ୍ରସ୍ତାବ ଦାଖଲ ଏବଂ ଚୂଡ଼ାନ୍ତ ପରିସ୍ଥିତି ପ୍ରକ୍ରିୟା 18ରୁ 24 ମାସ ସମୟ ନେଇଥାଏ, ଯେଉଁଟାକି 2026 ସୁଦ୍ଧା କର୍ମଚାରୀ ସଂଘ ସହିତ ଆଲୋଚନା ତ୍ୱରାନ୍ୱିତ ବୋଲି ଆଶା କରାଯାଉଛି, ଯାହା ପରେ କମିଶନ ଏହାର ପ୍ରସ୍ତାବ ଗୁଡ଼ିକ ଚୂଡ଼ାନ୍ତ କରିବେ। ତ ଫ୍ରେଣ୍ଡସ୍, ଇନଫର୍ମେସନଟି ଆପଣମାନେ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଇନଫର୍ମେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଯେଉଁଟାକି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।